ଏଠିକାର ବିଧାୟକ ମହୋଦୟ, ଯିଏ ଆ ପୂର୍ବରୁ ମାମୁଁ ଭଣିଜା ଘାଇ ହେଉ ୟା ଆପଣଙ୍କର ପାହାଡ଼ର କଳାପଥର ଚୋରି ହେଉ ୟା ଏଠି ମର୍ଡର୍ ମିଷ୍ଟ୍ରି ହେଉ, ସବୁ ପଛରେ ଏଠିକାର ସାଧାରଣ ବିଧାୟକଙ୍କର ହାତ ରହୁଛି। ହଜାର ହଜାର କୋଟି ଟଙ୍କାର କଳା ପଥର ଲୁଟ୍, କହି କହି କଳା ପଥର ଲୁଟୁଛନ୍ତି ଧର୍ମଶାଳାର ଗଙ୍ଗା ଉରଙ୍ଗା। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ବ୍ଲୁ ଆଇଡ୍ ବୟ ଗଙ୍ଗା ଉରଙ୍ଗାଙ୍କୁ ସୁରକ୍ଷା ଦେଇଛନ୍ତି ଖୋଦ ବିଧାୟକ, ଆଉ ସୁରକ୍ଷା ଦେଉଛନ୍ତି ଖୋଦ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ପ୍ରମିଳା ଓ ପ୍ରଣବଙ୍କ ଛତ୍ରଛାୟା ତଳେ ରହି ବିଜେଡି ନେତା ଗଙ୍ଗାଧର ଓ ରଙ୍ଗାଧର ଚଳାଇଛନ୍ତି ସାମ୍ରାଜ୍ୟ। ନା ଆକ୍ସନ୍ ନେଉଛି ରାଜସ୍ୱ ବିଭାଗ, ନା ଆକ୍ସନ୍ ନେଉଛି ଗୃହ ବିଭାଗ, ମିଳିମିଶି ସବୁ ଲାଗି ଯାଇଛନ୍ତି ଲୁଟିବାରେ। ତାଙ୍କଠାରୁ ଅଧିକ ଯିଏ ଏ ଜିଲ୍ଲାକୁ ପୁରା କଣ୍ଟ୍ରୋଲ କରୁଛନ୍ତି ତାଙ୍କ ଛତ୍ରଛାୟାରେ ଇଏ ଅଛନ୍ତି ରେଭିନ୍ୟୁ ମିନିଷ୍ଟ୍ରି, ଯିଏ ଏବେ ଆମର ଶ୍ରୀମତୀ ପ୍ରମିଳା ମଲ୍ଲିକ, ଯିଏ ଆମର ଏବେ ନୂତନ ଭାବରେ ରେଭିନ୍ୟୁ ମିନିଷ୍ଟର ନିଯୁକ୍ତି ହୋଇଛନ୍ତି। କେବେ ସିଏ ବି ଏବେ ଆପଣ ଜାଣିଥିବେ ଇଏ ଆଠ ଦିନ ପୂର୍ବରୁ ଆମର 105 କୋଟି ଟଙ୍କା ଆପଣଙ୍କର ଯେଉଁ 4 ଖାଦାନ ପ୍ୟାଚ୍ ଖାଦାନରୁ ଆମର ପେନାଲ୍ଟି ହୋଇଥିଲା, କିନ୍ତୁ ଏଇଟା ଆଜି ପର୍ଯ୍ୟନ୍ତ ବି କାହିଁକି ଲୋକଲୋଚନକୁ ଆସିଲାନି। ନଜର ପକାନ୍ତୁ ଏ ଭିଜୁଆଲ ଉପରେ, ଶହ ଶହ ହାଇୱା ମାଧ୍ୟମରେ, ଶହ ଶହ କମ୍ପ୍ରେସର ଆଉ ଜେସିବି ମାଧ୍ୟମରେ ଲୁଟ୍ ହେଉଛି ଲକ୍ଷ ଲକ୍ଷ କ୍ୟୁବିକ୍ ମିଟରର କଳା ପଥର। ରାଜସ୍ୱ ଓ ଗୃହ ବିଭାଗର କର୍ମଚାରୀଙ୍କ ଆଖିରେ ଅଙ୍ଗୁଳି ଗେଞ୍ଜି ମାଫିଆମାନେ ଲୁଟୁଛନ୍ତି। ଏବେ ନଜର ପକାଇବା ସରକାରୀ ଦସ୍ତାବିଜ ଉପରେ। ରଙ୍ଗାଧର ପ୍ରଧାନ ଓ ଗଙ୍ଗାଧର ଓଝା ନେଇଛନ୍ତି ଲିଜ୍, ପ୍ରଣବଙ୍କ ଖାସ ସେମାନେ। ଗଙ୍ଗାଧର ଓଝାଙ୍କୁ ବର୍ଷକୁ 4032 କ୍ୟୁବିକ୍ ମିଟର ଏବଂ ରଙ୍ଗାଧର ପ୍ରଧାନଙ୍କୁ ବର୍ଷକୁ 5424 କ୍ୟୁବିକ୍ ମିଟର କଳା ପଥର ଉତ୍ତୋଳନ ପାଇଁ ଅନୁମତି ମିଳିଛି। ପଥର ଉତ୍ତୋଳନ ପାଇଁ କେତେ ମେସିନ୍ ଲାଗିବ, କେତେ ପରିମାଣର ପଥର ଉତ୍ତୋଳନ ହେବ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ସବୁ ଗୋଟିଏ ହିଁ ଲାଗିପାରିବ, କିନ୍ତୁ ଏ ଦୃଶ୍ୟ କହୁଛି ଶହ ଶହ ହାଇୱା ଟ୍ରକ୍ ଓ ଅନ୍ୟ ମେସିନ୍ ଲଗାଇ ଲୁଟ୍ ହେଉଛି କଳା ପଥର। ଖାଲି ସେତିକି ନୁହଁ, ଲିଜ୍ ଏରିଆ ବାହାରେ ବି ହେଉଛି ପଥର ଖନନ, ଆଉ ରାଜସ୍ୱ ଲୁଟି ବାହାରକୁ ଯାଇ ମୌଜ କରୁଛନ୍ତି ଗଙ୍ଗା ଆଉ ରଙ୍ଗା, ଯାହା ଏହି ଚିତ୍ର ହିଁ ବୟାନ କରୁଛି। ଯାଜପୁରବାସୀଙ୍କ ଅଭିଯୋଗ, ଏଠି ସବୁ ଚାଲିଛି ମିଳିଭଗତରେ। ଥାର୍ଡ ଫ୍ଲୋର୍ ପର୍ଯ୍ୟନ୍ତ ଯାଉଛି, ସତ କଥା ଏଇଟା, ଏଇଟା ସତ କଥା ଯେଉଁଟା ଶୁଣିଛନ୍ତି ଆପଣ, ସତ କଥା ଏଇଟା ମାଧ୍ୟମରେ, ମାଫିଆଙ୍କ ମାଧ୍ୟମରେ। ମାଫିଆ ତ ଲୁଟୁଛନ୍ତି, ମାଫିଆ କାହା ମାଧ୍ୟମରେ ଟଙ୍କା ଦିଅନ୍ତି? ମାଫିଆ ଆମର ଯେଉଁ ଜନପ୍ରତିନିଧିଙ୍କ ମାଧ୍ୟମରେ ଦେଉଥିବେ। ଏ ଜିଲ୍ଲାରୁ ଏତେ ଖଣିଜ ସମ୍ପଦ ଲୁଟ୍ ହେଉଛି, ଏତେ ମାତ୍ରାରେ ରାଜସ୍ୱ ହାନି ହେଉଥିବା ସତ୍ତ୍ୱେ ସ୍ଥାନୀୟ ଯାଜପୁର ଜିଲ୍ଲାରୁ ଯିଏ ଅଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ସେପଟେ ବିଜୁ ଜନତା ଦଳର ବିଧାୟକ, ଇଏ ସମସ୍ତଙ୍କର କେଉଁଠି ନା କେଉଁଠି ଆଦରେ ସିଧା ସଳଖ ଭାଗିଦାର ଅଛି। ରାଜ୍ୟ ସରକାରର ବଡ଼ ବଡ଼ ଅଧିକାରୀ, ଜିଲ୍ଲାପାଳ, ବିଧାୟକ ଏମାନଙ୍କର ସିଧା ସହଯୋଗରେ, ସିଧା ଯୋଜନାବଦ୍ଧ ଭାବରେ ଏ ଲୁଟ୍ ହେଉଛି। ଜାଣିଶୁଣି ଯେମିତି ଫଣ୍ଡିଂଟା ରହିବ, ଫଣ୍ଡିଂଟା ଏବେଠୁ ମଜବୁତ ରହିଲେ ଆଗାମୀ 23-24 ଇଲେକ୍ସନ୍ ଯେଉଁ ଆସୁଛି ସେଥିପାଇଁ ବହୁ ମାତ୍ରାରେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ସେମାନେ ଜାଣିସାରିଲେଣି ୟା ପରେ ତାଙ୍କର ବିନାଶ ଆସିଗଲାଣି। ତାଙ୍କର ସେ ଗୋଟେ କରିରେ ନାହିଁ, ଯେଉଁଠି ବି ଆପଣଙ୍କର ଏକ୍ସେସ୍ ମାଇନିଂ ହେଉଛି ସେଠି ଆମେ ଏବେ ପ୍ରତ୍ୟେକ 6 ସାଟେଲାଇଟ୍ ସର୍ଭେ କରାଉଛୁ। ବର୍ତ୍ତମାନ ବର୍ଷା ପାଇଁ ଯେଉଁ ଅଛି ସାଟେଲାଇଟ୍ ସର୍ଭେରେ ପ୍ରପର୍ ଆସୁନାହିଁ। ଏହି ପୁରରେ ଆମର 4 ମାଇନ୍ରେ ଏକ୍ସେସ୍ ମାଇନିଂରେ ସାଟେଲାଇଟ୍ ସର୍ଭେ ଥ୍ରୁରେ ଆମେ ଚେକ୍ କରିଥିଲୁ, 4 ମାଇନ୍ ଉପରେ 105 କୋଟି ପେନାଲ୍ଟି ଓ ରୟାଲ୍ଟି ଆମେ ଲଗାଇଲୁ। ତ କେଉଁଠି ବି ଏକ୍ସେସ୍ ମାଇନିଂ ହେବ ଆମେ ସାଟେଲାଇଟ୍ ଥ୍ରୁରେ କ୍ଲିୟର୍ ଫିଗର୍ ପାଉଛୁ। ବର୍ଷା ଯେବେ ଏହି ସର୍ଭେ ବର୍ଷା ପରେ ପୁଣି ଥରେ ସାଟେଲାଇଟ୍ ସର୍ଭେ ହେବ, ପ୍ରତ୍ୟେକ 6 ଯିଏ ବି ଲିଜ୍ ହୋଲ୍ଡର୍ ଅଛନ୍ତି ତାର ସର୍ଭେ ହେଉଛି। ଅର୍ ବର୍ତ୍ତମାନ 12 ମାଇନ୍ର ଅଲରେଡ଼ି ଆମେ ସାଟେଲାଇଟ୍ ସର୍ଭେ ପାଇଁ ପଠାଇଦେଲୁ। ତ ଡଙ୍କାରୀ ମହାଲୁଟ୍ ଅଭିଯୋଗରେ ଥିଲା ପ୍ରଣବ ଓରଫ ଜିତୁ ବଳବନ୍ତ ରାୟଙ୍କ ନାଁ। ବିଛାଖଣ୍ଡି ଲୁଟ୍, ଆରୁହା କଳା ପଥର ଲୁଟ୍, ଏବେ ପୁଣି ଲୁଣିବର ପାହାଡ଼ ଲୁଟ୍ ପଛରେ ପ୍ରଣବ ବଳବନ୍ତ ରାୟଙ୍କ ନାଁ। ରାଜନେତା, ମାଫିଆ ଓ ପ୍ରଶାସନିକ ଅଧିକାରୀଙ୍କ ତ୍ରିକୋଣୀୟ ମେଳି, ଆଉ ଲୁଟ୍ ହେଉଛି କୋଟି କୋଟି ଟଙ୍କା, ଯାହାକୁ ନେଇ ବିବାଦରେ ଖୋଦ ଧର୍ମଶାଳା ବିଜେଡ଼ିର ପାୱାରଫୁଲ୍ ବିଧାୟକ ପ୍ରଣବ ଓରଫ ଜିତୁ ବଳବନ୍ତ ରାୟ। ଜିତୁଙ୍କ ଛତ୍ରଛାୟା ତଳେ ମାଫିଆମାନେ କଳାକୁ ଧଳା ଆଉ ଧଳାକୁ କଳା କରି ଚାଲିଛନ୍ତି ଲୁଟ୍, ଆଉ ଏମାନଙ୍କୁ ପ୍ରୋଟେକ୍ସନ ଦେଉଛନ୍ତି ଖୋଦ
ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଅଭିଯୋଗ ପ୍ରମିଳା ଆଉ ଜିତୁଙ୍କ ସାଣ୍ଡଗାଣ୍ଠରେ ଦୈନିକ ଲୁଟ୍ ହେଉଛି ହଜାର ହଜାର କୋଟି। ବିରୋହିନ୍ପୁର ସହ ଯାଜପୁର କ୍ୟାମେରା ପର୍ସନ ଶକ୍ତି ସୌରଭଙ୍କ ସହ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।